ଆଜି ସକାଳେ ଜଣେ ଯୁବକ ରାଜରାସ୍ତାରେ ଚାଲି ଚାଲି ନବୀନ ନିବାସ ଆଡ଼କୁ ଯାଉଥିଲେ। ସେଠାରେ ବେକାରୀ ସମସ୍ୟା ଦୂରୀକରଣ କରାଇବା ନିମିତ୍ତ ପ୍ରସ୍ତାବ ରଖିବା ଥିଲା ମୁଖ୍ୟ ପ୍ରସଙ୍ଗ। ତେବେ ଯୁବକ ଜଣକ ଗତ 8 ତାରିଖ ସନ୍ଧ୍ୟାରୁ ବାହାରି 100 କିଲୋମିଟରରୁ ଯାତ୍ରା କରିସାରିଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି। ମୋ ନାଁ ହେଉଛି ଶଙ୍କର୍ଷଣ ବେହେରା। କ'ଣ ମାନେ କୁଆଡ଼େ ଯାଉଛନ୍ତି ଚାଲିକି? ମୁଁ ଚାଲିକରି ବାରିପଦାରୁ ନବୀନ ନିବାସ ପର୍ଯ୍ୟନ୍ତ ଯାଉଛି। କାହିଁକି? ବେକାରୀ ସମସ୍ୟା କେମିତି ଦୂରୀକରଣ କରାଯାଇପାରିବ, ସେଥିପ୍ରତି ମୁଁ ବାରିପଦାରୁ ନବୀନ ନିବାସ ପର୍ଯ୍ୟନ୍ତ ଯାଉଛି। ସରକାର ପଦକ୍ଷେପ ହଠାତ୍ କେମିତି ଆପଣଙ୍କ ମନକୁ ଆସିଲା? ମାନେ ଆମ ରାଜ୍ୟରୁ ଅନ୍ୟ ରାଜ୍ୟରେ ଯାଇ କାମ କରୁଛନ୍ତି ପିଲା, ତ ସେଠି ଯାଇ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଏ ପଇସା ପାଉଛି, କିଏ ପଇସା ହିଁ ପାଉନି। ଦିନେ କାମ କଲେ 5 ଦିନ କାମ ସେମାନଙ୍କୁ ମିଳୁନି। କେବେଠାରୁ ବାହାରିଲେଣି ଆପଣ? ମୁଁ ବାହାରିଲି 8 ତାରିଖରୁ ବାହାରିଲେନି। କୋଉଠୁ ବାହାରିଲେ? ମୁଁ ବାରିପଦାରୁ ବାହାରିଛି, ତ ଆଜିକୁ 4 ଦିନ ହେଇଗଲା ମୁଁ ଏଠି ଆସି ପହଞ୍ଚିଛି ଆଉ ମୋର ପଦଯାତ୍ରା ଜାରି ରଖିଛି। ସେ +2 ବାଣିଜ୍ୟ ସରିବା ପରେ ଘରେ ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ଆଗକୁ ପାଠ ପଢ଼ି ପାରିନଥିଲେ ଏବଂ ଏବେ ଯେପରି ଅନ୍ୟମାନେ ଅର୍ଥ ଅଭାବରୁ ପାଠ ପଢ଼ାରେ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ସେ ପ୍ରୟାସ ଜାରି ରଖିଛନ୍ତି। ତେବେ ଆଜିର ଯୁବଗୋଷ୍ଠୀ ପାଠ ପଢ଼ି ବେକାର ହେଉଛନ୍ତି, ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ସେଥିପାଇଁ ଶଙ୍କର୍ଷଣଙ୍କ ଇଚ୍ଛା, ଆମ ଓଡ଼ିଶାରେ ବେକାରୀ ଯୁବକଙ୍କ ପାଇଁ ସ୍ଥାୟୀ ବ୍ୟବସ୍ଥା କରାଯାଉ। ଏନେଇ ସେ ନବୀନ ନିବାସ ଆଡ଼େ ବାହାରିଛନ୍ତି। ତେବେ ସମୟ କହିବ ତାଙ୍କର ଏହି ପଦଯାତ୍ରା କେତେ ସଫଳ ହେବ ନା ନିରାଶ ହୋଇ ଫେରିବେ। ବ୍ୟୁରୋ ରିପୋର୍ଟ, ଉତ୍କର୍ଷ ନ୍ୟୁଜ୍।